হইল নিশা মারଣା সাউ ভাউজ তম দুই জনକୁ ମୁଁ କହୁଛି ସାବିତ୍ରୀ ବ୍ରତ ଗୋଟେ ଖେଳ ଜିନିଷ ନୁହେଁ। ତମେ ମାନେ ଯୋଉ ସିନ୍ଦୁର ଶଙ୍କା ପିନ୍ଧିକି ଆସିକି ଇନଷ୍ଟାଗ୍ରାମ ରେ ଦେଖେଇ ହଉଛ ସେଟା ବଡ ମହାପାପ। ତମେ ମାନେ ଗୋଟେ ଗୋଟେ ସ୍ୱାମୀ କି ରଖ ତାପରେ ଯାଇକି ସାବିତ୍ରୀ ବ୍ରତ କରିବ। ଏମିତି ଶଙ୍କା ସିନ୍ଦୁର ପିନ୍ଧିକି ଦେଖେଇ ହେଲେ ସମାଜ ଉପରକୁ କୁପ୍ରଭାବ ପଡିବ। ସେଥିପାଇଁ ମୁଁ କହୁଛି ତମେ ମାନେ ଏମିତି ନ ହେଇକି ତମେ ମାନେ ଗୋଟେ ଗୋଟେ ସ୍ୱାମୀ କି ବାହା ହେଇକି ପାଇଁ ସାବିତ୍ରୀ ବ୍ରତ କର। ଅଯଥାର ଗାଳି ଖାଇବା କାମ କରନି, ପାପ ଲାଗିବ, ସମ୍ଭାଳି ପାରିବନି। ମାନେ ମୋ ଭିଡିଓ ଟାକୁ କିଏ ସେୟାର କରିଦେବେ। ସେଇ ସାଉ ଭାଉଜ ଆଉ ନିଶା ମହାରଣା ପାଖରେ ପହଞ୍ଚିବା ଦରକାର। ଜୟ ଜଗନ୍ନାଥ, ଜୟ ଓଡିଶା, ମୁଁ ରହିବି। হইল নিশা মারଣା সাউ ভাউজ তম দুই জনକୁ ମୁଁ କହୁଛି ସାବିତ୍ରୀ ବ୍ରତ ଗୋଟେ ଖେଳ ଜିନିଷ ନୁହେଁ। ତମେ ମାନେ ଯୋଉ ସିନ୍ଦୁର ଶଙ୍କା ପିନ୍ଧିକି ଆସିକି ଇନଷ୍ଟାଗ୍ରାମ ରେ ଦେଖେଇ ହଉଛ ସେଟା ବଡ ମହାପାପ। ତମେ ମାନେ ଗୋଟେ ଗୋଟେ ସ୍ୱାମୀ କି ରଖ ତାପରେ ଯାଇକି ସାବିତ୍ରୀ ବ୍ରତ କରିବ। ଏମିତି ଶଙ୍କା ସିନ୍ଦୁର ପିନ୍ଧିକି ଦେଖେଇ ହେଲେ ସମାଜ ଉପରକୁ କୁପ୍ରଭାବ ପଡିବ। ସେଥିପାଇଁ ମୁଁ କହୁଛି ତମେ ମାନେ ଏମିତି ନ ହେଇକି ତମେ ମାନେ ଗୋଟେ ଗୋଟେ ସ୍ୱାମୀ କି ବାହା ହେଇକି ପାଇଁ ସାବିତ୍ରୀ ବ୍ରତ କର। ଅଯଥାର ଗାଳି ଖାଇବା କାମ କରନି, ପାପ ଲାଗିବ, ସମ୍ଭାଳି ପାରିବନି। ମାନେ ମୋ ଭିଡିଓ ଟାକୁ କିଏ ସେୟାର କରିଦେବେ। ସେଇ ସାଉ ଭାଉଜ ଆଉ ନିଶା ମହାରଣା ପାଖରେ ପହଞ୍ଚିବା ଦରକାର। ଜୟ ଜଗନ୍ନାଥ, ଜୟ ଓଡିଶା, ମୁଁ ରହିବି।